ଲେବାନନରେ ପେଜର ବିସ୍ଫୋରଣ ହେବାରୁ 9 ଜଣ ଲୋକ ମୃତ୍ୟୁବରଣ କରିଛନ୍ତି ଏବଂ 2800 ଲୋକ ଆହତ ହୋଇଛନ୍ତି। ହେଜବୋଲା ଏହାର ଦୋଷ ଇସ୍ରାଏଲ ଉପରେ ଦେଇଛି। ଗତ ବର୍ଷ ଗାଜା ଯୁଦ୍ଧ ଆରମ୍ଭ ହେବା ସହ ହେଜବୋଲା ତାର ଦଳକୁ ମୋବାଇଲ ଫୋନ ବ୍ୟବହାର ନକରି ନିଜ ଟେଲିକମ୍ ବ୍ୟବସ୍ଥାପନା ମାଧ୍ୟମରେ ଯୋଗାଯୋଗ କରିବାକୁ ନିର୍ଦ୍ଦେଶ ଦେଇଥିଲା, ଯାହାକୁ ଇସ୍ରାଏଲର ଟେକ୍ନୋଲୋଜି ଭାଙ୍ଗିଦେବାକୁ ଚେଷ୍ଟା କରିଛି। ବ୍ୟୁରୋ ରିପୋର୍ଟ, ପ୍ରୟାସ ନ୍ୟୁଜ।